ସକାଳୁ ଖାଲି ପେଟରେ ପିଅନ୍ତୁ ପାଣି, ଅନେକ ସମସ୍ୟାକୁ ଚୁଟକିରେ କରିବ ଦୂର। ସାଧାରଣତଃ ଲୋକମାନେ ସକାଳୁ ଉଠିବା ମାତ୍ରେ ଦାନ୍ତ ଘଷିଥାନ୍ତି, ଦାନ୍ତ ଘଷିବା ପରେ ଖାଦ୍ୟ ଖାଆନ୍ତି ଏବଂ ପାଣି ପିଇଥାନ୍ତି। କିନ୍ତୁ ସକାଳର ଅଭ୍ୟାସ ସ୍ୱାସ୍ଥ୍ୟ ଉପରେ ଅନେକ ପ୍ରଭାବ ପକାଏ। ଭଲ ସ୍ୱାସ୍ଥ୍ୟ ପାଇଁ କିଛି ଅଭ୍ୟାସକୁ ସକାଳୁ ଆପଣାଇବା ନିହାତି ଜରୁରୀ। ସୁସ୍ଥ ଶରୀର ବଜାୟ ରଖିବା ପାଇଁ ପାଣିର ଆବଶ୍ୟକତା ବହୁତ ରହିଛି। ସକାଳୁ ଖାଲି ପେଟରେ ପାଣି ପିଇବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ବୋଲି ବିବେଚନା କରାଯାଏ। ବାସି ଲାଳ ଉପରେ ସକାଳୁ ଖାଲି ପେଟରେ ପିଇବା ପାଣି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଜରୁରୀ ବା ଲାଭଦାୟକ। ମୁହଁରେ ଲାଳ ଥିବା ବେଳେ ପାଣି ପିଇବା ଦ୍ୱାରା ପେଟରେ ଥିବା ଜୀବାଣୁ ନଷ୍ଟ ହୋଇଯାଇଥାଏ। ତେବେ ଆସନ୍ତୁ ଖାଲି ପେଟରେ ପାଣି ପିଇବାର ଲାଭ ସମ୍ପର୍କରେ ଜାଣିବା। ପ୍ରଥମଟି ହେଉଛି ଶରୀରରେ ଜଳୀୟ ଅଂଶ ପାଇଥାଏ। ଅନେକ ଲୋକ ଉଠିବା ମାତ୍ରେ ଜଳୀୟ ଅଂଶର ଅଭାବ ଦେଖା ଦେଇଥାଏ। ତେଣୁ ସକାଳୁ ଉଠି ପାଣି ପିଇବା ଦ୍ୱାରା ଶରୀରକୁ ତୁରନ୍ତ ଜଳୀୟ ଅଂଶ ମିଳିଥାଏ। ଯଦି ଆପଣ ଖାଲି ପେଟରେ ପାଣି ପିଅନ୍ତି ତେବେ ଶରୀରକୁ ବିଷାକ୍ତ ପଦାର୍ଥ ବାହାର କରେ। ଖାଲି ପେଟରେ ପାଣି ପିଇବା ଫଳରେ ବ୍ୟାକ୍ଟେରିଆ ଏବଂ ପେଟରୁ ଜମା ହୋଇଥିବା ମଇଳା ଉଭୟ ଦୂର ହୋଇଯାଏ। ସେକେଣ୍ଡ ହେଉଛି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ରୋଗକୁ ଦୂର କରେ। ଖାଲି ପେଟରେ ପାଣି ପିଇଲେ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତୃତୀୟଟି ହେଉଛି ଚର୍ମ ପାଇଁ ଲାଭଦାୟକ। ଖାଲି ପେଟରେ ପାଣି ପିଇଲେ ଶରୀରକୁ ଅନେକ ଲାଭ ମିଳେ, ବରଂ ଚର୍ମ ଉପରେ ମଧ୍ୟ ଭଲ ପ୍ରଭାବ ପକାଇଥାଏ। ପେଟ ଖରାପ ହେଲେ ଚର୍ମ ଉପରେ କୁପ୍ରଭାବ ପଡ଼ିଥାଏ। ତେଣୁ ଖାଲି ପେଟରେ ପାଣି ପିଇବା ଦ୍ୱାରା ପେଟ ଭଲ ରଖେ ଏବଂ ଚର୍ମରେ ଏକ ଚମକ ଆଣେ। ଚତୁର୍ଥଟି ଏସିଡିଟିରୁ ମୁକ୍ତି କରେ। ଅଧିକାଂଶ ସମୟରେ ଆମର ଖାଦ୍ୟ ହଜମ ହୋଇନଥାଏ, ଫଳରେ ଆମକୁ ଅନେକ କଷ୍ଟ ଅନୁଭବ ହୋଇଥାଏ। ତେଣୁ ଏହି ସମସ୍ୟାକୁ ଦୂର କରିବାକୁ ଚାହୁଁଥିଲେ ସକାଳୁ ଖାଲି ପେଟରେ ପାଣି ପିଅନ୍ତୁ। ଏଥିସହିତ କିଡ୍ନି ଜନିତ ସମସ୍ୟାକୁ ମଧ୍ୟ ରୋକିଥାଏ। ଖାଲି ପେଟରେ ସକାଳୁ ପିଇବା ଦ୍ୱାରା ବିଷାକ୍ତ ପଦାର୍ଥ ବାହାର କରିଦେଇଥାଏ, ଯାହାଦ୍ୱାରା ସଂକ୍ରମଣ ଦୂର କରାଯାଇପାରିବ। ବାସି ଲାଳ ମେଟାବଲିଜିମକୁ ବୃଦ୍ଧି କରେ। ପଞ୍ଚମଟି ହେଉଛି ଓଜନ ହ୍ରାସ କରେ। ସକାଳେ ଖାଲି ପେଟରେ ପାଣି ପିଇଲେ ପାଚନ କ୍ରିୟାକୁ ଠିକ୍ ରଖିଥାଏ, ଯାହା ଓଜନ ହ୍ରାସର ଯାତ୍ରାକୁ ସହଜ କରିଥାଏ। ଷଷ୍ଠଟି ହେଉଛି କେଶ ପାଇଁ ଲାଭଦାୟକ। ପାଣି ଆମ ଜୀବନରେ ମୁଖ୍ୟ ଅଂଶ। ଖାଲି ପେଟରେ ପାଣି ପିଇଲେ ସ୍ୱାସ୍ଥ୍ୟ ଠିକ୍ ରହିବା ସହ କେଶ ମଧ୍ୟ ଭଲ ରହିଥାଏ। କେଶକୁ ମଜବୁତ ଏବଂ ଘନ କରିଥାଏ। ଏତିକି ନୁହେଁ, ତ୍ୱଚାର ଦାଗ ଦୂର କରି ମୁହଁରେ ଚମକ ଆଣେ। ତେଣୁ ସକାଳୁ ଉଠି ଖାଲି ପେଟରେ ପାଣି ପିଇବାର ଅଭ୍ୟାସ କରନ୍ତୁ, ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଲାଭ ପ୍ରଦାନ କରିବ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି।